ପିଜୁଳି। ଏଇଟା ତରଭୁଜ। ଖାଇଛ ନା ତରଭୁଜ? ପିଜୁଳି ଖାଇଛ ନା? ପେଡା ପେଡା ଖାଇଛ ନା? ପେଡା ଆଉ ଲିଚୁ ଖାଇଛ ନା? ଲିଚୁ ଖାଇଛ? ସବୁ ଖାଇଛ? ଆମ୍ବ ଖାଇଛ ନା? ଖାଇଛ ନା? ଆଉ କଦଳୀ କଦଳୀ ଖାଇଛ? ଆଉ ଲେମ୍ବୁ ଲେମ୍ବୁ ଖାଇଛ ନା? କମଳା ଲେମ୍ବୁ ହେଇଛି ନା? ଏବେ ଗଛରେ ହେଇଛି ନା? କମଳା ଲେମ୍ବୁ ହେଇଛି ନା? ଆଣିବ ନା ମୋ ପାଇଁ? ଆଣିବ ନା ମୋ ପାଇଁ? ଏଇଟା କଣ? ଏଇଟା ଟମାଟୋ। ଟମାଟୋ ଅଛି ନା ଘରେ? ଦେଖିଛ ନା ଟମାଟୋ? ପିଆଜ ଦେଖିଛ ନା? ପିଆଜ ପିଆଜ ପିଆଜ। ଆଳୁ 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 ଦେଖିଛ ନା? ଆଉ ଗାଜର ସେଗୁଡ଼ା ଦେଖିନଥିବ ଛାଡ଼।